ସମସ୍ତଙ୍କୁ ମୋର ନମସ୍କାର। ଯଦିଓ ଭୁବନେଶ୍ୱରରେ କୋଭିଡ୍ର ପ୍ରାଦୁର୍ଭାବ ଟିକେ କମିଛି, କିନ୍ତୁ ଏ ପର୍ଯ୍ୟନ୍ତ ସେ ଯାଇନି। ଆମ ସମସ୍ତଙ୍କୁ ସେଥିପାଇଁ ସଚେତନ ହେବାର ଅଛି। ବିଏମ୍ସି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ, କାରଣ ଆପଣମାନେ ଜାଣିଛନ୍ତି ଯିଏ ଯେତେ ସଚେତନ ହେବ କୋଭିଡ୍କୁ ସେତେ ଦୂରରେ ରଖିପାରିବ। ତେଣୁ ଆମେ ସମସ୍ତେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍କୁ ମାନିକି ଚାଲିବା, ମାସ୍କ ପରିଧାନ କରିବା, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହାତ ଭଲ ଭାବରେ ଧୋଇବା। ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଉଛି ପ୍ରିକସନାରୀ ମେଜର ଭାବରେ ଆମେ ବୁଷ୍ଟର ଡୋଜ୍ ନେବା। ଯେଉଁମାନେ ଦୁଇଥର ଭ୍ୟାକ୍ସିନ୍ ହୋଇଛନ୍ତି ସେମାନେ ବୁଷ୍ଟର ଡୋଜ୍ ନେବେ, ଯେଉଁଟାକି ବିଭିନ୍ନ ସ୍ଥାନରେ ଭୁବନେଶ୍ୱରର ମଲ୍ରେ ମଧ୍ୟ ମାଗଣାରେ ମିଳୁଛି। ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଦୁଇଟି ଡୋଜ୍ ନେଇଛନ୍ତି ସେମାନେ ଏଇ ଯେଉଁ ବୁଷ୍ଟର ଡୋଜ୍ଟି ମଧ୍ୟ ନିଅନ୍ତୁ। ତା ଛଡ଼ା ପିଲାମାନଙ୍କୁ ମଧ୍ୟ ତାଙ୍କ ପାଇଁ ଭ୍ୟାକ୍ସିନେସନର ବ୍ୟବସ୍ଥା କରାଯାଇଛି। ପ୍ୟାରେଣ୍ଟସ୍ମାନଙ୍କୁ ଆମର ଅନୁରୋଧ, ସେମାନେ ମଧ୍ୟ ତାଙ୍କ ପିଲାଙ୍କୁ, ଯେଉଁମାନେ 14 ବର୍ଷରୁ ଉର୍ଦ୍ଧ, ସେମାନେ ମଧ୍ୟ ଭ୍ୟାକ୍ସିନେଟ୍ କରନ୍ତୁ। ଏଇ ଦୁଇଟି କାମ କଲେ ଆମେ ନିଶ୍ଚିତ ଭାବରେ କୋଭିଡ୍କୁ ଦୂରେଇକି ରଖିପାରିବା। ଆମେ ଆଶା କରିବା, ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆପଣ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, କୋଭିଡ୍ ଠାରୁ ଦୂରେଇକି ରଖନ୍ତୁ।